ଗୋଟେ ଶୁଣାଶୁଣା ଗାଁରେ ରଘୁ ନାମର ଗୋଟେ ଗରିବ କିନ୍ତୁ ପରିଶ୍ରମୀ ଚାଷୀ ଆଉ ତାଙ୍କର ପୁଅ ମାଧବ ରହୁଥିଲେ। ରଘୁଙ୍କ ପାଖରେ ବହୁତ ସମ୍ପତ୍ତି ନଥିଲା, କିନ୍ତୁ ଗୋଟେ ଦୁଗ୍ଧାଳୁ ଗାଈ ଲକ୍ଷ୍ମୀ ଥିଲା। ସେହି ଗାଈକୁ ସେମାନେ ପରିବାରର ସଦସ୍ୟ ଭଳି ଭଲ ପାଉଥିଲେ। ମାଧବ ପ୍ରତିଦିନ ସକାଳେ ଲକ୍ଷ୍ମୀଙ୍କୁ ନେଇକି କ୍ଷେତର ପାଖକୁ ନେଇଯାଇ ଚାର ଖାଇବା ଦେଉଥିଲା। ଗାଈ ବି ମାଧବକୁ ଖୁବ୍ ଭଲ ପାଉଥିଲା। ଏକଦିନ ରଘୁ ଅସୁସ୍ଥ ହେଇଗଲେ। ଘରେ ଖାଦ୍ୟ କମିଥିଲା, ତେଣୁ ମାଧବ ନିଜର ଦାୟିତ୍ୱ ନେଲା। ସେ ଲକ୍ଷ୍ମୀଙ୍କୁ ଦୋହନ କରି ବଜାରକୁ ନେଇଯାଇ ଦୁଧ ବେଚିଲା। ମାଧବର ନିର୍ମଳତା ଦେଖି ଲୋକମାନେ ଅଧିକ ଦୁଧ କିଣିଲେ। ଘରେ ଫେରୁଥିବା ସମୟରେ ମାଧବ ରାସ୍ତାରେ ଜଣେ ବୁଢ଼ା ମାନଙ୍କକୁ ଭୁଲି ପଡ଼ିଥିବା ଦେଖି ତାଙ୍କୁ ନିଜର ଟଙ୍କାରୁ ଖାଦ୍ୟ କିଣିକି ସାହାଯ୍ୟ କଲା। ଏହା ଦେଖି ଲକ୍ଷ୍ମୀ ଗାଈ ମଧ୍ୟ ଭଲ ପାଇଁ ଅଧିକ ଦୁଧ ଦେଲେ। କେତେଦିନ ପରେ ରଘୁ ଭଲ ହେଇଗଲେ। ମାଧବର ଦୟା, ପରିଶ୍ରମ ଆଉ ଲକ୍ଷ୍ମୀର ଅନୁଗ୍ରହ ଦେଖି ସେ ଗର୍ବ ଅନୁଭବ କଲା। ଗାଁର ଲୋକମାନେ ମାଧବ ଆଉ ତାଙ୍କର ଗାଈକୁ ଦୟା, ପ୍ରେମ ଆଉ ପରିଶ୍ରମର ଉଦାହରଣ ବୋଲି ମାନ୍ୟ କରୁଥିଲେ। ଏହି କାହାଣୀ କହୁଛି ଯେ ଦୟା, ପରିଶ୍ରମ ଆଉ ପ୍ରେମ ହେଉଛି ଗାଁ ଘରର ସଠିକ ସମ୍ପତ୍ତି।